ମୁଁ ସୁଜିତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ତପସ୍ୱିନୀର ଯାହା ରଙ୍ଗାଜୀବ କବି ଗଙ୍ଗାଧର ମେହେର ରଚନା କରିଛନ୍ତି। ସେହି ପ୍ରକୃତି କବି ସ୍ୱଭାବ କବିଙ୍କର ଯେଉଁ ରଚିତ ତପସ୍ୱିନୀ, ସେହି କାବ୍ୟର ଗୋଟିଏ ଛୋଟିଆ ଅଂଶ ହେଉଛି ତପସ୍ୱିନୀର ପତ୍ର। ଯେତେବେଳେ କ'ଣ ହେଇଛି ନା, ସୀତାଙ୍କୁ ନିର୍ବାସିତ କରାଯାଇଛି। ତାଙ୍କର ଦୁଇଟି ପୁତ୍ର ଜନ୍ମ ହୋଇଛନ୍ତି, ଲବକୁଶ ଏବଂ ସେ ରାମଚନ୍ଦ୍ରଙ୍କୁ ଗୋଟିଏ ପତ୍ର ଲେଖିଛନ୍ତି। ସେହି ପତ୍ର ମାଧ୍ୟମରେ ରାଜାଙ୍କ ସମ୍ପର୍କରେ ତଥା ତାଙ୍କ ପୁତ୍ରମାନଙ୍କ ନିର୍ବୋଧତା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତଥା ସେ ଗୋଟେ ଯେଉଁ ନିମନ୍ତ୍ରଣ ଆସିଥିଲା ରାମଚନ୍ଦ୍ରଙ୍କ ଠାରୁ ତାଙ୍କ ଆଶ୍ରମକୁ, ବାଲ୍ମୀକି ତାଙ୍କ ପୁତ୍ର ଦ୍ୱୟକୁ ନେଇକି ଯାଇଥିଲେ। ତ ଏହା ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, ତାକୁ ଆମେ ଦେଖିବା। ସର୍ବପ୍ରଥମେ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା। ଉତ୍କଳର ବରପୁତ୍ର, ସାହିତ୍ୟର ସାଧକ ତଥା ନବଜାଗରଣର ଜଣେ ମୁଖ୍ୟ ପୁରୋଧା କହିପାରିବା। ସେ ସମୟରେ ସେ ରଚନା କରୁଥିଲେ। ଗଙ୍ଗାଧର ମେହେର ଉତ୍କଳର ଅଗଣିତ ଜନଜୀବନର ଜୀବନଚିତ୍ର ଭଳି ନିହାତି ସକାଶେ ଦରିଦ୍ରତାଙ୍କ ଜୀବନରେ ସେ ସାହିତ୍ୟ ରଚନା କରିଥିଲେ। ତାଙ୍କ ଜୀବନ ପରିଧିରେ ବହୁତ ଗୁଡ଼ିଏ ଜିନିଷ ସେ ଅନୁଭବ କରିଥିଲେ। ତ ସେ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରର ବରପାଲି, ଯାହାକି ବର୍ତ୍ତମାନ ବରଗଡ଼ର ଅନ୍ତର୍ଭୁକ୍ତ ଅଛି। ସେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1914ରେ ତାଙ୍କର 14 ନା 18ରେ ତାଙ୍କର ତିରୋଧାନ ହୋଇଥିଲା। ତ ତାଙ୍କ ରଚନା ଗୁଡ଼ିକରେ ଆମେ ସାଧାରଣତଃ ଦେଖିବାକୁ ପାଉ ବାହ୍ୟ ପ୍ରକୃତି ସହ ଅନ୍ତର ପ୍ରକୃତିର ସମନ୍ୱୟ। ପ୍ରକୃତିର ମାନବାୟନ ଗଙ୍ଗାଧରଙ୍କ ରଚନାକୁ ଆଜି ମଧ୍ୟ ସୁଖପାଠ୍ୟ କରିଛି। ସେ ପ୍ରକୃତିକୁ ମାନବ ସହ ତୁଳନା କରି ପୁରା ଜୀବନ୍ତ କରିଦିଅନ୍ତି। ତ କବି ଗଙ୍ଗାଧର ମେହେର ବିଭିନ୍ନ ପ୍ରକାର ସାମାଜିକ ପ୍ରତିରୋଧ ସତ୍ତ୍ୱେ ନିଜର ସାରସ୍ୱତ ଲେଖନୀ ଚାଳନା କରି ବିଭିନ୍ନ କାବ୍ୟ କୁସୁମ ନିର୍ମାଣ କରିଥିଲେ। ସେହି କାବ୍ୟ କୁସୁମରେ ସଜ୍ଜିତ କରିଥିଲେ ଉତ୍କଳ ଭାରତୀର ଅଙ୍ଗବଲ୍ଲରୀକୁ। ତାଙ୍କ କାବ୍ୟ କୁସୁମ ଲାଭ କରି ଉତ୍କଳବାଣୀ ଦେବୀ ହୋଇଥିଲେ ମହିମାନ୍ୱିତ। ଉତ୍କଳ ସାହିତ୍ୟାକାଶର ଏକ ଉଜ୍ଜ୍ୱଳ ଜ୍ୟୋତିଷ ରୂପେ ଦେଖାଦେଇ ଓଡ଼ିଆ କାବ୍ୟ ରୂପକକୁ ନୂତନ ଆଲୋକର ସମସ୍ତଙ୍କୁ ଉଦ୍ଭାସିତ କରିଛି। ତ ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ହେଲା ରସରତ୍ନାକର, ଅହିଲ୍ୟାସ୍ତବ, ଇନ୍ଦୁମତୀ, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ। କବି ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଆଦର୍ଶବୋଧ, ନୀତିବୋଧ, ଜାତୀୟତାବୋଧ, ଦାମ୍ପତ୍ୟ ପ୍ରେମ ପ୍ରତି ଶ୍ରଦ୍ଧା, ମାନବୀୟ ଗୁଣାବଳୀ ତଥା ଋଷିସୁଲଭ ଆଚରଣ ପଦ୍ଧତି ଆଦିର ପରିଚୟ ଦେଇଛନ୍ତି। ତାଙ୍କ ଜୀବନ ଲେଖାରେ ବଳିଷ୍ଠ ସ୍ୱାକ୍ଷର କହିଲେ କମ୍ ହେବ ନାହିଁ। ତାପରେ ଆଲୋଚ୍ୟ କବିତାର ସାରାଂଶ କ'ଣ ରହିଛି? ତ ରାମଚନ୍ଦ୍ରଙ୍କ ସମ୍ପର୍କରେ କହୁଛନ୍ତି ଯେ ଶରଣ ବତ୍ସଳ ଧୟ ରିପୁଗଜାଙ୍କୁଶ ବୋଲି ସେ ଆଲୋଚନା କହୁଛନ୍ତି ତାଙ୍କ ପତ୍ରରେ। ତ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶରଣ ବତ୍ସଳ ରକ୍ଷା କବଚ। ଅର୍ଥାତ୍ ଯିଏ ଆସେ ରକ୍ଷା ନିମନ୍ତେ, ଜଣେ ରକ୍ଷା କର ବୋଲି କହେ, ତାହେଲେ ସେ ଶରଣ ଦିଅନ୍ତି। ତେଣୁ ସେ ରକ୍ଷଣ ଯେ ଶରଣ ଦିଅନ୍ତି, ପତାକା ଉଡ଼ାଉଛନ୍ତି। ଷଡ଼ ରିପୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହେଉଛନ୍ତି ଶରୀରର ଶତ୍ରୁ। ଆଉ ଏହି ରିପୁ ରୂପକ ଗଜକୁ ଅଙ୍କୁଶ ହେଉଛି ପ୍ରଭୁ ରାମଚନ୍ଦ୍ର। ଅର୍ଥାତ୍ ରାମଚନ୍ଦ୍ର ମଣିଷ ଭିତରେ ଇନ୍ଦ୍ରିୟମାନଙ୍କୁ ଆୟତ୍ତାଧୀନ କରିପାରନ୍ତି। ଅର୍ଥାତ୍ ତାଙ୍କ ମଧ୍ୟରେ ଶରୀରର ଷଡ଼ ରିପୁକୁ ସେ କଣ୍ଟ୍ରୋଲ କରିପାରନ୍ତି। ହେଲା, ଯେଭଳି ଗୋଟେ ହାତୀକୁ ଅଙ୍କୁଶ ସାହାଯ୍ୟରେ କଣ୍ଟ୍ରୋଲ କରାଯାଏ, ଠିକ୍ ସେହିପରି ରାମଚନ୍ଦ୍ର ମଧ୍ୟ ଇନ୍ଦ୍ରିୟମାନଙ୍କୁ ପୁରା କଣ୍ଟ୍ରୋଲ କରିପାରନ୍ତି। ପୁଣି ଦୁଃଖର ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର। ଦୁଃଖର ପର୍ବତ ପାଇଁ ସେ କ'ଣ ନା ବଜ୍ର ସଦୃଶ। ବଜ୍ର ପର୍ବତର ଧ୍ୱଂସ ସାଧନ କରି
ସେହିପରି ମଣିଷର ଦୁଃଖ ମୋଚନ କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ ବୋଲି ଜ୍ଞାନୀ ଓ ପଣ୍ଡିତମାନେ ବିଚାର କରନ୍ତି। ଅର୍ଥାତ୍ ଦୁଃଖ ଲାଘବ ନିମନ୍ତେ କାହାର ଜନ୍ମ ହୋଇଛି? ନା ପ୍ରଭୁଙ୍କର ଆବିର୍ଭାବ ହେଇଛି। ପୁଣି କବି ରାମଚନ୍ଦ୍ରଙ୍କୁ ରାଜାଧିରାଜ ବୋଲି ମଧ୍ୟ କହିଛନ୍ତି। ରାଜାଧିରାଜ, ରାଜାମାନଙ୍କର ରାଜା। ସେହି ପଦ୍ମପାଦ ଯୁଗଳରେ ଦୀନ ହୀନ ଭିକାରୁଣୀ ସୀତା ତାଙ୍କଠାରୁ ବହୁ ଦୂରରେ। ସୀତା ପୁଣି କ'ଣ କହୁଛନ୍ତି? ନା ନିଜକୁ ଦୀନ ହୀନ ଭିକାରୁଣୀ ବୋଲି କହୁଛନ୍ତି। ସୀତା ତାଙ୍କଠାରୁ ବହୁ ଦୂରରେ ଥାଇ ମଧ୍ୟ ମୁଣ୍ଡ ନେଇ ତାଙ୍କର ବର୍ଣ୍ଣନା କରେ। ବହୁ ଦୂରରେ ଥାଇ ମଧ୍ୟ ନତମସ୍ତକରେ ବନ୍ଦନା କରିଛନ୍ତି, ମୁଣ୍ଡ ନୁଆଇକି। ଓଡ଼ିଆ ପରମ୍ପରାକୁ ଅନୁସରଣ କରିଛନ୍ତି କବି। ତ ସୀତା ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣର ଆଶଙ୍କାରେ ହୋଇପଡ଼ିଛନ୍ତି। ଏହି ଆଶଙ୍କା ରୂପକ ଅନ୍ଧକାରକୁ ଭେଦ କରିବା ପାଇଁ ଏବଂ ଆକାଶକୁ ମଧୁର ପରିଣତ କରିବା ପାଇଁ କାତର ଭାବରେ ରାମଚନ୍ଦ୍ରଙ୍କୁ ନିବେଦନ କରୁଛନ୍ତି। ତ ଯେହେତୁ ସେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ତାହେଲେ ସେଥିରେ ବିନା ପତ୍ନୀରେ ଯଜ୍ଞରେ ବସିବା ଅସମ୍ଭବ। ତେଣୁ ସେ ରାମଚନ୍ଦ୍ରଙ୍କୁ ନିବେଦନ କରିଛନ୍ତି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ। ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ଅଧିଷ୍ଠିତ ହୋଇଥିବ। କେଉଁଠାରେ ଅଧିଷ୍ଠିତ ହୋଇଥିବ ତୁମମାନଙ୍କର ପ୍ରଶ୍ନ ଆସେ? ନା ବାମ ପଟରେ ଅଧିଷ୍ଠିତ ହେଉଥିବ। କିଏ? ନବବିବାହିତା ନବବଧୂ, ନବବାମା ଯାହାକୁ ଆମେ କହୁଛୁ, ନବବାମା। ସେ ପୁଣି କ'ଣ ଦିଶୁଥିବ? କିଭଳି ଦିଶୁଯାଉଥିବ? ନା ସଦ୍ଗୁଣରେ ମୁଗ୍ଧ ହୋଇଯାଉଥିବ। ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣରେ, ନବବଧୂଙ୍କୁ ସତଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣର ଅଧିକାରୀ ରାମଚନ୍ଦ୍ର ଅନେକ ମହତ୍ କାର୍ଯ୍ୟ କରୁଥିବେ। ଯଜ୍ଞରେ ଅମାପଧନ ରତ୍ନ ପାଟବସ୍ତ୍ର ଆଦି ଦାନ ଦେଉଥିବେ। ତ ସେହି ଅଶ୍ୱମେଧ ଯଜ୍ଞରେ ପୁଣି ବହୁତ ଗୁଡ଼ାଏ ଧନରତ୍ନ ପାଟବସ୍ତ୍ର ଆଦି ଦାନ କରୁଥିବେ। ତ ଏହିଭଳି ଭାବରେ ଜନକନନ୍ଦିନୀ ସୀତାଙ୍କର ମନ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଛି। ଠିକ୍ ସେହିଭଳି ଯଜ୍ଞ ଅନୁଷ୍ଠାନରେ ଗରିବ ଲୋକମାନେ ନିଜ ନିଜର କାମନା ପୂର୍ଣ୍ଣ କରୁଥିବେ ଯେ ଏହି ପରିପ୍ରେକ୍ଷୀରେ ମାତା ସୀତାଙ୍କର ହୃଦୟରେ ରାମଚନ୍ଦ୍ରଙ୍କୁ ଗୋଟେ ଭିକ୍ଷା ମାଗିବା ପାଇଁ ଇଚ୍ଛା ହେଇଛି। ସେ ଭିକ୍ଷାଟି କ'ଣ? ଯେ ହେ ପ୍ରଭୁ, ହେ ରାମଚନ୍ଦ୍ର, ଦୟାଳୁ ପୁରୁଷ, ମର୍ଯ୍ୟାଦା ପୁରୁଷ, ସେ ଦୟାର ବାରିଧି ପର ଅଶେଷ ଧନ ରତ୍ନ ଦାନ କରିବାରେ ସେ ଅକୃପଣ। ସେ କୃପଣ କରନ୍ତି ନାହିଁ, ସେ ଲୋଭ କରନ୍ତି ନାହିଁ ଧନରତ୍ନ ଦାନ କରିବାରେ। ଦେବୀ ସୀତାଙ୍କର ଗୋଟିଏ କ୍ଷୁଦ୍ର ଭିକ୍ଷାକୁ ପୂରଣ କରିବାରେ ସେ କେବେ ଅକୁଣ୍ଠ ହେବେ ନାହିଁ। ଏହି କ୍ଷୁଦ୍ର ଭିକ୍ଷାକୁ ସେ ନିଶ୍ଚୟ ପୂରଣ କରିବେ। ତ ସୀତାଙ୍କର ଅଭିମାନ ଏଠାରେ ବ୍ୟଞ୍ଜିତ ହୋଇଛି। ଚିଠି ପଢ଼ି ଚିଠିର ପ୍ରେରକ କିଏ ତାହା ଜାଣିବା ପାଇଁ ତାଙ୍କର ଆଗ୍ରହ କରିବା ଉଚିତ ନୁହେଁ। ଯେ ଏହି ଚିଠିଟି କିଏ ପଠାଇଛି ତାହା ଜାଣିବାର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଆପଣ ଜାଣିବା ପାଇଁ ଆଗ୍ରହ ମଧ୍ୟ କରିବେନି ବୋଲି, ଚେଷ୍ଟା କରିବେ ନାହିଁ ବୋଲି କହୁଛନ୍ତି। କାରଣ ସର୍ବଦା ଋଷିମାନଙ୍କର ଅଶାନ୍ତିକୁ ବିନାଶ କରିବା ତାଙ୍କର କାର୍ଯ୍ୟ। ଋଷିମାନଙ୍କର ଅଶାନ୍ତିକୁ ସେ ବିନାଶ କରନ୍ତି, ଅର୍ଥାତ୍ ଯାହା ବି କହନ୍ତି ତାଙ୍କର ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏବଂ ମୁନି ଋଷିଙ୍କୁ ଦାନ କରିବାରେ ସେ ସର୍ବଦା ମୁକ୍ତ ହସ୍ତ, ଯାହା ବି ମାଗିଲେ ସବୁକିଛି ଦାନ ଦିଅନ୍ତି। ସେହିପରି ସୀତା ହେଉଛନ୍ତି ଜଣେ ତପସ୍ୱିନୀ ଏବଂ ତାଙ୍କର ଭିକ୍ଷାକୁ ପୂରଣ କରିବା ରାମଚନ୍ଦ୍ରଙ୍କର କର୍ତ୍ତବ୍ୟ। ତାଙ୍କୁ ରାମଚନ୍ଦ୍ର ହେୟ ମନେ କରିବେ ନାହିଁ ବୋଲି ସେ ଆଶା ପୋଷଣ କରିଛନ୍ତି। ନିଜକୁ ହେୟ ମନେ କରିବେ ନାହିଁ ବୋଲି ପୁଣି କହିଛନ୍ତି। କବି ଲେଖନୀରେ ଏହି ବର୍ଣ୍ଣନା ଚିତ୍ତାକର୍ଷକ ହୋଇଉଠିଛି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଅଶାନ୍ତ ନାଶକ। ତାମସକୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତ ସୀତା ଜଣେ ସାଧାରଣ ନାରୀ ବୋଲି କହୁଛନ୍ତି। ପୁଣି ସେ କହୁଛନ୍ତି ଯେ ସ୍ୱାମୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ଆଶଙ୍କାରେ ସେ ପ୍ରିୟମାଣ, ସେ ଆଶଙ୍କା କରୁଛନ୍ତି। ପୁଣି ତଥାପି ବହୁ ତପସ୍ୟାର ଫଳରେ ରାମଚନ୍ଦ୍ରଙ୍କୁ ଜଣେ ପତି ଭାବରେ ପାଏ ବୋଲି ଧାରଣା। ତ ତଥାପି ବହୁ ତପସ୍ୟାର ଫଳରେ ରାମଚନ୍ଦ୍ରଙ୍କୁ ଜଣେ ପତି ଭାବରେ ପାଏ ବୋଲି ଧାରଣା କରିଛନ୍ତି। ତ ସେ ଦ୍ୱିତୀୟ ପତ୍ନୀଙ୍କୁ ସେ ଭାଗ୍ୟବାନ ବୋଲି କହୁଛନ୍ତି, ଯେ କି କେତେ ତପ କରିଛି, କେତେ ସମୟ କରିଛି, ଯେ ଏହିଭଳି ବରଟେ ପତି ଭାବରେ ପାଇଛି। ସେ ରାମଚନ୍ଦ୍ରଙ୍କ ପାଖକୁ ଜାଣିବା ପାଇଁ ଚାହିଁଛି ଯେ
ମାତା ସୀତା ଜାଣିବା ପାଇଁ ଚାହିଁଛନ୍ତି ଯେ ମହିମାମୟୀ ନାରୀଟି କେଉଁ ପ୍ରକାର ତପ ଆଚରଣ କରିଥିଲା ଏବଂ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ଯାହାଫଳରେ କ'ଣ ହେଇଛି ରାମଚନ୍ଦ୍ରଙ୍କୁ ସ୍ୱାମୀ ଭାବରେ ପାଇଛି ତାହା ଜାଣିବା ପାଇଁ ଗୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ଦାନ ହୁଏ ତାହା ଜାଣିଲେ ତାହାଠାରୁ ମଧ୍ୟ ଅଧିକ ଧନ ଅର୍ଜନ ହେବ ବୋଲି ଜନକ ନନ୍ଦିନୀ ସୀତା ମାତା ଆଶଙ୍କା ପୋଷଣ କରିଛନ୍ତି। ତ ଅନ୍ୟ କୌଣସି ଧନଦ୍ରବ୍ୟର କୌଣସି ଆବଶ୍ୟକତା ନାହିଁ, କେବଳ ଏହି ପ୍ରଶ୍ନଟିର ଉତ୍ତର ମୋତେ ଆବଶ୍ୟକ ବୋଲି କହିଛନ୍ତି। ଠିକ୍ ସେହିପରି ଭାବରେ ରାମଚନ୍ଦ୍ର ଥିଲେ ପୁରୁଷୋତ୍ତମ, ସକଳ ସଦ୍ଗୁଣରେ ସେ ଥିଲେ ଅଧିକାରୀ, ତାଙ୍କ ପାଖରେ ବହୁତ ଗୁଡ଼ିଏ ସଦ୍ଗୁଣ ରହିଥିଲା। ରାମଚନ୍ଦ୍ର ତାଙ୍କର ପରମ ଆରାଧ୍ୟ ଦେବତା, ସେ ତାଙ୍କୁ ଦେବତା ଭାବରେ ନିଜେ ହୃଦୟରେ ସ୍ଥାନ ଦେଇଥିଲେ, ଯଦିଓ ସେ ନିର୍ବାସିତା ଅର୍ଥାତ୍ ତାଙ୍କୁ ନିର୍ବାସିତ କରାଯାଇଥିଲା। କାହିଁକିନା ରାଜଧର୍ମ ପାଳନ ନିମନ୍ତେ ରାମଚନ୍ଦ୍ର ନିର୍ବାସିତ କରିଥିଲେ ଜନକ ନନ୍ଦିନୀ ସୀତା ମାତାଙ୍କୁ। ତ ରାମଚନ୍ଦ୍ରଙ୍କ ବିଚାରରେ ସେ ବିତାଡ଼ିତା, ତଥାପି ରାଜା ରାମଚନ୍ଦ୍ର ତାଙ୍କ ଏକମାତ୍ର ପରମ ପୂଜ୍ୟ ଦେବ। କାହିଁକିନା ସେ ରାଜଧର୍ମ ଜନ ଅପବାଦରୁ ହିଁ ସେ ରାଜଧର୍ମ ରାଜକର୍ମକୁ ଭୁଲି ନାହାନ୍ତି। ହିନ୍ଦୁ ନାରୀର ସ୍ୱାମୀ ହିଁ ଇହକାଳ ପରକାଳର ଦେବତା ଅଟେ। ତ ନିର୍ବାସିତ କରିଥିଲେ ମଧ୍ୟ ନିଜ ସ୍ୱାମୀକୁ ସେ ଦେବତା ବୋଲି ମନେ କରୁଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କର ସକଳ ଦୃଷ୍ଟତା ଓ ବିଚାରକୁ ଦୈବିକ୍ରିୟା ବୋଲି ଗ୍ରହଣ କରି ନେଇଛନ୍ତି। କୌଣସି ସମୟରେ ବି ସେ ତେଣୁ ରାମଚନ୍ଦ୍ରଙ୍କର ନିନ୍ଦା କରିପାରି ନାହାନ୍ତି, ବରଂ ତାଙ୍କ ଦୃଷ୍ଟିରେ ରାମଚନ୍ଦ୍ର ହେଉଛନ୍ତି ଅନେକ ଆଦର୍ଶର ଉଦାହରଣ। ତ ଠିକ୍ ସେହିପରି ଭାବରେ ଦ୍ୱିତୀୟ ଅନୁରୋଧଟି ସେ ପତ୍ରରେ ଲେଖୁଛନ୍ତି। ପ୍ରଥମ ଅନୁରୋଧରେ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ, ତା ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ସେ ଅନୁରୋଧ ଜାଣିବା ପାଇଁ ଅନୁରୋଧ କରୁଛନ୍ତି। ତ ପ୍ରଥମ ଅନୁରୋଧ ଥିଲା, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଅନୁରୋଧଟି ହେଲା ଯେ ପ୍ରଥମ ଅନୁରୋଧରେ କ'ଣ ଥିଲା ନା କେଉଁ ମନ୍ତ୍ର ଜପ କରି କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ନବବାମା ସ୍ୱାମୀ ରୂପରେ ପାଇଛନ୍ତି, ସେହି ପ୍ରଶ୍ନଟି କରିଥିଲେ ପତ୍ର ମାଧ୍ୟମରେ। ତା ପରବର୍ତ୍ତୀ ଆଉ ଗୋଟିଏ ଅନୁରୋଧ ରହିଛି, ମାତା ସୀତା ରାମଚନ୍ଦ୍ରଙ୍କୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତ ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଥିବା ତାଙ୍କର ଦୁଇଟି ସନ୍ତାନ କିଏ କିଏ ନା ସେ ହେଉଛନ୍ତି ଲବ ଏବଂ କୁଶ। ସେମାନେ ଅତ୍ୟନ୍ତ ଅବୋଧ, ସେମାନେ ଜାଣିନାହାନ୍ତି, ସେମାନେ ଶିଶୁ ଦୁଇଟି। ଜନ୍ମକାଳରୁ ପିତା କୋଳ ବସିବାର ତାଙ୍କର ସୌଭାଗ୍ୟ ମଧ୍ୟ ନାହିଁ। ସେ ପିତୃସ୍ନେହ ସମୟତେ ଅବଗତ ନୁହନ୍ତି, ତାଙ୍କର ପିତୃସ୍ନେହ ପିତୃଶ୍ରଦ୍ଧାରୁ ସେମାନେ ବଞ୍ଚିତ ଅଛନ୍ତି। ଅତ୍ୟନ୍ତ ନିଷ୍ଠୁର ଭାବରେ ସେମାନେ ବଞ୍ଚିଛନ୍ତି। କବି ସୁନ୍ଦର ଭାବରେ ଏହା ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ରଯୁଗ ଅତ୍ୟନ୍ତ ଅବୋଧ ପୁତ୍ରଯୁଗ ନାହିଁ ତାଙ୍କ ପିତୃକୋଲ ଆହରଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ତ ସେମାନେ ଆଉ ଗୋଟେ କଥା ଅନୁରୋଧ କରୁଛନ୍ତି ଜନକ ନନ୍ଦିନୀ ମା ସୀତା, ଦୁଃଖିନୀର ପୁତ୍ରଯୁଗ ଅର୍ଥାତ୍ ନିଜକୁ ଦୁଃଖିନୀ ବୋଲି ସେ କହୁଛନ୍ତି ଏବଂ ତାଙ୍କର ଦୁଇଟି ପୁତ୍ର ଅତ୍ୟନ୍ତ ଅବୋଧ, ସେ କିଛି ଜାଣିନାହାନ୍ତି। ତାଙ୍କ ନାହିଁ ତାଙ୍କ ପିତୃକୋଳ ଆହରଣ ଭାଗ୍ୟ, ତାଙ୍କ ପିତା ରାମଚନ୍ଦ୍ରଙ୍କର କୋଳରେ ବସିବାର ମଧ୍ୟ ତାଙ୍କର ସୌଭାଗ୍ୟ ମିଳିନି। ସେମାନେ ପିତୃସ୍ନେହ ପିତୃଶ୍ରଦ୍ଧାରୁ ବଞ୍ଚିତ ଅଛନ୍ତି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ସେ ଜାଣିନାହାନ୍ତି କିଛି ତାଙ୍କର ଅନୁରାଗ। ସେମାନେ କେବଳ ମାତ୍ର କୋଳରେ ପାଳିତା ମାଆକୁ କନ୍ଦାଇ ସେମାନେ କେବଳ ବଞ୍ଚି ଶିଖିଛନ୍ତି। ଯେତେବେଳେ କ'ଣ ହେଇଛି ନା ବାଲ୍ମୀକିଙ୍କ ରଚିତ ରାମାୟଣକୁ ସେମାନେ ବୀଣା ଜିଣା କଣ୍ଠରେ ଗାନ, ବୀଣା ମାଧ୍ୟମରେ କ'ଣ କରିଛନ୍ତି ନା ଗାନ କରିଛନ୍ତି। କାହା ସାହାଯ୍ୟରେ ଗାନ କରିଛନ୍ତି ବୋଲି ତୁମମାନଙ୍କର ପ୍ରଶ୍ନ ଆସେ, ଯେ ତୁମମାନେ ଲେଖିବ ବୀଣା ସାହାଯ୍ୟରେ। ଯେ କଣ୍ଠ ଗାନ କରିଥିଲେ ସେତେବେଳେ ସୀତାଙ୍କ ଆଖିରୁ କ'ଣ ହେଇଛି ନା ଧୀରେ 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 ଲୁହ ବୋହିବାକୁ ଲାଗିଛି, ଯେତେବେଳେ ସେ ପ୍ରଣୟ କାହାଣୀକୁ ସେ ଶୁଣିବାକୁ ପାଇଛନ୍ତି ଗୀତ ମାଧ୍ୟମରେ। କାହାଠାରୁ ନା ଲବକୁଶଙ୍କ ଠାରୁ। ତ ରାମାୟଣ କାହାଣୀ ହିଁ ସୀତାଙ୍କର ଜୀବନର କରୁଣ କାହାଣୀ। ସୂର୍ଯ୍ୟବଂଶର କୁଳବଧୂ ଯେ ରାଜପ୍ରସାଦର ମଖମଲି ଦିଗରେ ସେ ବିଳାସ ବ୍ୟସନରେ ଜୀବନ ନିର୍ବାହ କରିବା କଥା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖ, ତାଙ୍କୁ ଆଜି ସଜାଇଛି ବାଲ୍ମୀକି ତପୋବନର ତପସ୍ୱିନୀ। ସେ କ'ଣ ହେଇଛନ୍ତି ବର୍ତ୍ତମାନ, ସେ ବାଲ୍ମୀକିର ତପୋବନର ତପସ୍ୱିନୀ ହେଇଯାଇଛନ୍ତି। ତ
ଜୀବନର ସେହି ଅଭୁଲା ଅଧ୍ୟାୟ ଗୁଡ଼ିକୁ ଯେତେବେଳେ ତାଙ୍କର ସନ୍ତାନମାନେ ଗାନ କରନ୍ତି ସେତେବେଳେ ସେ ବାରମ୍ବାର ଦଗ୍ଧୀଭୂତ ହୁଅନ୍ତି। ଗୋଟେ ଅଲଗା ଫିଲିଙ୍ଗ ଆସୁଥିବ ଆଉ ସେତେବେଳେ ଦୁଃଖ କଥା ମା ସୀତାଙ୍କୁ ଜଣା। ତ ଆଖିରୁ ତାଙ୍କର ଝରିଯାଏ ଅବାରିତ ଅଶ୍ରୁ ଶ୍ରାବଣ। ସେହି କରୁଣ ପରିବେଶ ମାନବ ହୃଦୟ ଧାରଣ କରିଥିବା ଯେକୌଣସି ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ସେ ଦୁଃଖରେ ବୃକ୍ଷଲତା ସମଗ୍ର ବନ ପ୍ରକୃତି ଅଥୟ ହୋଇପଡ଼ନ୍ତି। ତ ଏହି କରୁଣ କାହାଣୀ ଶୁଣି ହୃଦୟରେ ମର୍ମାଘାତ ସୃଷ୍ଟି ହୋଇଯାଏ ତଥା କୌଣସି ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ତ ଯେକୌଣସି ବ୍ୟକ୍ତିର ଆଖିରୁ ଲୁହ ଝରି ପଡ଼ିବ। ତ ବୃକ୍ଷଲତା ମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ବନ ପ୍ରକୃତି ଅଥୟ ହୋଇ ପଡ଼ିଛନ୍ତି। ତାପରେ ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ବୀରତ୍ୱ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଲବକୁଶ ବାଲ୍ମୀକି ମହର୍ଷିଙ୍କ ସହିତ ଯାଇଛନ୍ତି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞକୁ ପାଦପଦ୍ମକୁ ଦର୍ଶନ କରିବା ପାଇଁ। କାହିଁକି ନା ପାଦପଦ୍ମକୁ ଦର୍ଶନ ନିମନ୍ତେ ରାମଚନ୍ଦ୍ରଙ୍କ ଠାରୁ ଯାଇଛନ୍ତି। ଏଥିରୁ ତୁମମାନଙ୍କର ଦୁଇଟି ପ୍ରଶ୍ନ ଚାଲି ଆସେ, ତୁମେମାନେ ଟିକେ ଧ୍ୟାନ ଦେବ। ତ ସେମାନେ ସ୍ୱତଃ ଆକର୍ଷିତ ହୋଇଯାଇଛନ୍ତି ରକ୍ତର ଚୁମ୍ବକୀୟ ଶକ୍ତିରେ। ସେମାନେ ରାମଚନ୍ଦ୍ରଙ୍କୁ ତାଙ୍କ ଅତୀତ ଜୀବନର କରୁଣ କାହାଣୀକୁ ଗାଇ ଶୁଣାଇବେ, ଯେଉଁ କାହାଣୀକୁ ଶୁଣିଲେ ସୀତା ହୃଦୟ ଯନ୍ତ୍ରଣା କାତର ହୋଇଉଠେ। ସେଇ କାହାଣୀକୁ ଶୁଣିଲେ ତାଙ୍କର ହୃଦୟ କମ୍ପିତ ହୋଇଉଠେ, ଯନ୍ତ୍ରଣା ହୋଇଉଠେ। ଆଉ ନ ଶୁଣିଲେ ଯେ ଅଧୈର୍ଯ୍ୟ ହୋଇପଡ଼ନ୍ତି, ପୁଣି ନ ଶୁଣିଲେ ଅଧୈର୍ଯ୍ୟ ହୋଇଯାଆନ୍ତି, ଧୈର୍ଯ୍ୟ ଧରି ପାରନ୍ତି ନାହିଁ। ଶୁଣିବାର ଉତ୍ସାହକୁ ସେ ଦମନ ମଧ୍ୟ କରିପାରନ୍ତି ନାହିଁ। ଯେତେ କରୁଣ ଦୟନୀୟ ଅସହାୟ ଲଜ୍ଜାକର ହେଲେ ମଧ୍ୟ ତାହା ତାଙ୍କ କାବ୍ୟ ରୂପ। ସେ ଭୁଲି ପାରିବେ ନାହିଁ ନିଜକୁ, ସେ ନିଜକୁ ଭୁଲି ମଧ୍ୟ ପାରୁନାହାନ୍ତି। ତ ଭୁଲି ପାରିବେ ନାହିଁ ନିଜସ୍ୱ ଅତୀତ ଅନୁଭୂତି ଗୁଡ଼ିକୁ। ତାପରେ ରାମଚନ୍ଦ୍ର ରାମାୟଣର କାହାଣୀ ଶ୍ରବଣ କରି ଯଦି ସୀତାଙ୍କୁ ସ୍ମରଣ କରନ୍ତି, ତାପରେ ପରିଶେଷରେ କ'ଣ କହୁଛନ୍ତି, ଯଦି ଲବକୁଶଙ୍କ ଠାରୁ ଯେତେବେଳେ ଶୁଣୁଥିବେ ସେତେବେଳେ ଯଦି ମାତା ସୀତାଙ୍କର ସ୍ମରଣ ପଡ଼ିଯାଏ ତାହେଲେ କ'ଣ କରିବେ ନା ସୀତାଙ୍କର ସ୍ମୃତି ଯଦି ତାଙ୍କୁ ମନେ ପଡ଼େ, ତାଙ୍କୁ ପୁଣି ବ୍ୟଥିତ କରେ, ଚିତ୍ରପଟ ପରି ଅତୀତର ଘଟଣା ବୋଲି ତାଙ୍କୁ ଭାବପ୍ରବଣ କରିଦିଏ, ତେବେ ସୀତାଙ୍କର ପ୍ରେମକୁ ଗୋଟେ ସ୍ୱପ୍ନ ବୋଲି ଭାବି ନେବେ ଏବଂ ଭୁଲିଯିବେ। କ'ଣ କହୁଛନ୍ତି ନା ଯେତେବେଳେ ଲବକୁଶ ଶୁଣାଉଥିବେ ରାମ କାହାଣୀ ଅର୍ଥାତ୍ ଗୀତ ମାଧ୍ୟମରେ, ସେତେବେଳେ କ'ଣ କରିବେ ନା ସେତେବେଳେ ସେ ନିଜର ବାମ ପଟରେ ଥିବା ନବବାମାକୁ ଦେଖିବେ ଏବଂ ସୀତାଙ୍କୁ ଭୁଲିଯିବେ, ସ୍ୱପ୍ନ ବୋଲି ଭାବି ନେବେ। ନବବଧୂର ସୌନ୍ଦର୍ଯ୍ୟମୁଖୀ ମୁଖ ଦର୍ଶନ କରି ସେ ଭୁଲିଯିବେ ଦୁଃଖିନୀ ବୈଦେହୀଙ୍କୁ। ସୀତାଙ୍କ ହୃଦୟର ପୁଞ୍ଜୀଭୂତ ଦୁଃଖ କବି ଲେଖନୀରେ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି। ସେ କ'ଣ କହୁଛନ୍ତି ନା କହୁଛନ୍ତି ଯେ ଧୀର ବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟନ ପ୍ରଫୁଲ୍ଲ ଲୋପନ। ତ ଧୀର ବର ସେ କଥାକୁ ଘେନି ତୁମ୍ଭ ସ୍ମୃତି, ସେଟାକୁ ତମେ ମନେ ପକାଇବ ନାହିଁ। ଆଣିବ ଯେବେ ଦିନ ବୈଦେହୀକୁ ମନେ ପକାଇବନି। ବୈଦେହୀର ପ୍ରଣୟକୁ ମଣିବ, ଏହି ପ୍ରେମକୁ କେବଳ ସ୍ୱପ୍ନ ବୋଲି ଭାବି ନେବ। ଆଉ ନବପ୍ରଣୟନର ପ୍ରଫୁଲ୍ଲକୁ ଚାହିଁକି ସ୍ୱପ୍ନ ବୋଲି ମନେ ନେବ ସୀତାଙ୍କର ପ୍ରେମକୁ। ତାପରେ କବି ସୀତାଙ୍କ ହୃଦୟ ଅଶ୍ରୁସଜଳ ଭାବଗରୀତିରେ ଅତି ବିକଳ ଭାବରେ ରୂପ ପାଇଥାନ୍ତି ପତ୍ରରେ। ତ ରୂପାୟିତ କରିଛନ୍ତି ସେଇ ବିକଳ ଭାବକୁ। ଅଶ୍ରୁଜଳ ଆଖିର ଲୁହରେ ଧୋଇ ଯାଉଥାଏ ପତ୍ରର ପ୍ରତିଟି ଅକ୍ଷର। ସେହି ସମୟରେ ପୁଣି ଚାଲି ଚାଲି କେଉଁମାନେ ପଲେ ଆସୁଥିଲେ ନା ଲବକୁଶ। ଅଶ୍ରୁର ସମୁଦ୍ରରେ ସୀତା ଭାସମାନ ଅବସ୍ଥାରେ ଅବସ୍ଥା କରୁଥାନ୍ତି। ଅଶ୍ରୁର ସମୁଦ୍ରରେ ସୀତା ଭାସମାନ ଅବସ୍ଥାରେ ଅବସ୍ଥାନ କରୁଛନ୍ତି। ତ ରାମଚନ୍ଦ୍ରଙ୍କୁ ଯେତେ ସ୍ଥିତପ୍ରଜ୍ଞ ଧୀରବର ପ୍ରଭୁ ଶରଣବତ୍ସଲ ରିପୁଗଜାଙ୍କୁଶ ଦୁଃଖଗିରି ବଜ୍ର ରାଜରାଜେଶ୍ୱର ବୋଲି କୁହାଯାଇଛି। କ'ଣ ନା ଧୀରବର ଶରଣବତ୍ସଲ ରିପୁଗଜାଙ୍କୁଶ ଦୁଃଖଗିରି ବଜ୍ର ରାଜରାଜେଶ୍ୱର ବୋଲି ସମ୍ବୋଧନ କରିଛନ୍ତି ମାତା ସୀତା। ତ ସୀତା ବରଫର ପାହାଡ଼ଟିଏ ବୋଲି ନିଜ ନିଜ ଭିତରେ ତରଳି ଯାଇଛନ୍ତି। ଆଉ ଅନେକ ବ୍ୟଥାକୁ କାଗଜ କଲମରେ ରୂପ ଦେବାକୁ ସେ ଅସମର୍ଥ ହେଉଥାନ୍ତି। ଆଉ କ'ଣ ଲେଖିବେ ବୋଲି ଚିନ୍ତାମଗ୍ନ ଥିଲାବେଳେ ଲବକୁଶ ଉପସ୍ଥିତ ତାଙ୍କ
ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ତ ଏହା ଥିଲା ତପସ୍ୱିନୀର ପତ୍ର, ଯାହାକି ଗୋଟେ ହୃଦୟସ୍ପର୍ଶୀ କବିତା ଏବଂ ତପସ୍ୱିନୀ 11ଟି ସ୍ୱର୍ଗ ବିଶିଷ୍ଟ ଗୋଟେ ଶ୍ରେଷ୍ଠ କାବ୍ୟ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।